Hello friends, welcome to our YouTube channel Medical Series। ଆଜି ଆମେ ଏମିତି ଏକ ମେଡ଼ିସିନ ବିଷୟରେ ଜାଣିବା, ଯାହାକି ଆମେ ଏଲର୍ଜିରେ ବହୁତ ବ୍ୟବହାର କରିଥାଉ। ଏହା ଏକ ଓଟିସି ମେଡ଼ିସିନ ଅଟେ। ଓଟିସି ମାନେ ଓଭର the counter, ଯାହାକି ଏହି ମେଡ଼ିସିନଟି ଆମେ ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ ପାଇପାରିବା। ଏବେ ଆମେ ଜାଣିବା ଏହାକୁ ବ୍ୟବହାର କିପରି ଏବଂ ଏହାର ସେଫ୍ ଡୋଜେସ୍ ବିଷୟରେ। ତ ଚାଲନ୍ତୁ ଜାଣିବା ଏବେ ସିଟ୍ରିଜିନ୍ ଟାବଲେଟ୍ ବିଷୟରେ। ଏହା ଏକ ଆଣ୍ଟି ହିଷ୍ଟାମାଇନ୍ ମେଡ଼ିସିନ ଅଟେ, ଯାହାକୁ ଆମେ ଏଲର୍ଜିକୁ କମ୍ କରିବା ପାଇଁ ବ୍ୟବହାର କରିଥାଉ। ଏହା ମେଡ଼ିସିନ ଷ୍ଟୋରରେ ବହୁତ ସାରା ବ୍ରାଣ୍ଡ ନେମ୍ରେ ଆମେ ପାଇପାରିବା, ଯଥା ସେଟସିପ୍, ଜାଇରେଟେକ୍, ସେଟଜିନ୍ ଇତ୍ୟାଦି। ତ ଚାଲନ୍ତୁ ଜାଣିବା ଆଜି ଏହା ଆମେ କେଉଁ ପରିସ୍ଥିତିରେ ବ୍ୟବହାର କରିପାରିବା। ଯେମିତିକି ଆଲର୍ଜିକ୍ ରାଇନାଇଟିସ୍, ନାକ କିମ୍ବା ଆଖିରୁ ପାଣି ବାହାରିବା, ଛିଙ୍କ ହେବା ଏବଂ କୁଣ୍ଡେଇ ହେବା, ଏସବୁ ପରିସ୍ଥିତିରେ ଆମେ ଏହାକୁ ବ୍ୟବହାର କରିପାରିବା। ସେହିଭଳି ଅର୍ଟିକାରିଆ ବା ହାଇଭ୍ସ। ଏଥିରେ କ'ଣ ହୋଇଥାଏ ନା, କୌଣସି ଜିନିଷ ଖାଇବା ପରେ ବା କୌଣସି ଜିନିଷ ଟଚ୍ କରିବା ପରେ ବା କୌଣସି ଆଲର୍ଜି କାରଣରୁ ଚର୍ମରେ କୁଣ୍ଡେଇ ହେଲେ ଆମେ ବ୍ୟବହାର କରିପାରିବା। ସେହିପରି ଇନସେକ୍ଟ ବାଇଟ୍, ଯେକୌଣସି ପୋକ କାମୁଡ଼ିଲେ ଆପଣ ଦେଖିଥିବେ ଚର୍ମରେ କିଛି କୁଣ୍ଡେଇ ହୋଇଥାଏ, ଏହି ପରିସ୍ଥିତିରେ ବି ଆମେ ବ୍ୟବହାର କରିପାରିବା। ସେହିଭଳି ସିଜନ୍ ଆଲର୍ଜି, ଯାହାକି ଆମେ ମୌସୁମୀ ଚେଞ୍ଜ ହେଲା ପରେ ବି ଛିଙ୍କ ହୋଇଥାଏ, ଏହି ପରିସ୍ଥିତିରେ ବି ଆମେ ଏହାକୁ ବ୍ୟବହାର କରିପାରିବା। ଏସବୁ ବ୍ୟତୀତ ଆପଣମାନେ ବହୁତ ସାରା ଏଲର୍ଜିରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଜାଣିବା ଏହାର ଡୋଜେସ୍ ବିଷୟରେ। ଏହାକୁ ଆମେ କେତେ ଏମ୍ଜି ବ୍ୟବହାର କରିପାରିବା? ଏହାକୁ ଆମେ ତିନି କୋଟିରେ ବିଭକ୍ତ କରିଛେ, ଛୋଟ ପିଲା ଏବଂ ବଡ଼ ଲୋକ। ସେହିପରି ଛୋଟ ପିଲାକୁ ଦୁଇଟା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ଯଦି ଛୋଟ ପିଲାର ବୟସ 6 ମାସରୁ 5 ବର୍ଷ ମଧ୍ୟରେ, ତ ଆମେ 2.5 mg per ଡେରେ ଦିନକୁ ଥରେ ଦେଇପାରିବା। ସେହିପରି ପିଲାର ବୟସ ଯଦି 5 ବର୍ଷରୁ 11 ବର୍ଷ ମଧ୍ୟରେ ଅଛି, ଆମେ 5 ମିଲିଗ୍ରାମ ପର୍ ଡେ ହିସାବରେ ଦିନକୁ ଥରେ ଦେଇପାରିବେ। ସେହିପରି ଯଦି ବଡ଼ ଲୋକ ବା 11 ବର୍ଷରୁ ଉର୍ଦ୍ଧ୍ୱ ବୟସ, ତ ଆମେ 10 ଏମ୍ ଜି ପର୍ ଡେ ହିସାବରେ ଦିନକୁ ଥରେ ଏହାକୁ ବ୍ୟବହାର କରିପାରିବା। ବାକି ଡୋଜ୍ ବଡ଼ି କଣ୍ଡିସନ୍ ଅନୁସାରେ ଆମେ ଡୋଜ୍ କାଲକୁଲେସନ୍ କରିବା। ଆମେ ଜାଣିବା ଏହାର ସାଇଡ଼୍ ଇଫେକ୍ଟ ବିଷୟରେ। ଏହାର ସାଇଡ଼୍ ଇଫେକ୍ଟ ହେଉଛି ହେଡ଼ାକେ, କନଷ୍ଟିପେସନ୍, ଡ୍ରାଏ ମାଉଥ୍ ଏବଂ ଡ୍ରାଉଜିନେସ୍। ଏବଂ ଆପଣମାନେ ମନେ ରଖିଥିବେ, ଏହାକୁ ଖାଇଲା ପରେ ହେଭି ମେସିନ୍ରେ କାମ କରିବାଟା ଉଚିତ ନୁହଁ ଏବଂ ଡ୍ରାଇଭ୍ କରିବା ଉଚିତ ନୁହଁ। ସେହିପରି ଏହାର କଣ୍ଟ୍ରା ଇଣ୍ଡିକେସନ୍ କ'ଣ ଆମେ ଜାଣିବା। ଏହାକୁ କେଉଁମାନେ ବ୍ୟବହାର କରିବା କଥା ନୁହଁ? ଛୋଟ ପିଲା ଯାହାକୁ 6 ମାସରୁ କମ୍ ଅଛି, ଯେଉଁ ମହିଳାମାନେ ଛୁଆକୁ କ୍ଷୀର ଖୁଆଉଛନ୍ତି ଏବଂ ଆଣ୍ଟି ହିଷ୍ଟାମାଇନ୍ ମେଡ଼ିସିନ ଖାଇଲେ ଯାହାକୁ ଏଲର୍ଜି ହେଉଛି, ଏମାନେ ଖାଇବା ଏହି ମେଡ଼ିସିନ ଉଚିତ ନୁହଁ। ଏହିପରି କିଛି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।